ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବଡ଼ ଖବର ସାମ୍ନାକୁ ଆସିଛି। 2 ଦିନ ଶୁଖିଲା ପାଗ ରହିବ, 18ରୁ ପୁଣି ବର୍ଷାର ଆଗମନ। ଚାଲନ୍ତୁ କେଉଁ ଜିଲ୍ଲା କେତେ ପରିମାଣରେ ବର୍ଷା ତା ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଡେରି କରି ଖବର ଉପରେ ନଜର ପକାଇବା। 2 ଦିନ ଶୁଖିଲା ପାଗ ପରେ 18ରୁ ପୁଣି ବର୍ଷାର ଆଗମନ। ଉତ୍ତର ଛତିଶଗଡ଼ ସଂଲଗ୍ନ ଅଞ୍ଚଳରେ ରହିଥିବା ସୁଦର୍ମ ଲଘୁଚାପ ପ୍ରଳୟ ଏବେ ପୂର୍ବ ମଧ୍ୟପ୍ରଦେଶ ଦେଇ ସଂଲଗ୍ନ ଅଞ୍ଚଳରେ ରହିଛି। ରାଜ୍ୟଠାରୁ ଦୂର ରହିଥିବାରୁ ରାଜ୍ୟର ବର୍ଷାର ବିସ୍ତୃତି କମିଛି। ଆଜି ଓ ଆସନ୍ତାକାଲି ରାଜ୍ୟରେ ପାଗ ଶୁଖିଲା ରହିବ। 18 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିମଧ୍ୟରେ କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେହିଭଳି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ 19 ତାରିଖ ଦିନ ଭଲ ବର୍ଷିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଗତ 4 ଦିନ ଲଘୁଚାପ ପ୍ରଭାବରେ ରାଜ୍ୟରେ ହାରାହାରି ବର୍ଷା 110